let him pass. मुतेबले कह ना निंदा अपवाद कली मु तो कहनी जे एक कम बस्ती लोक कर आम भी एक कम करनु अरे बापा तुम घर सामने मान अलिया आवर्जना रेस्पॉन्सिबिलिटी तुमर ना तुम ये सब कुछ सफा कर ना घर आगे एमती अलिया आवर्जना है दुर्गंध हेले मशा माछी दुनिया हे देख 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 के छोट छोट छुआ रोते बुढ़ा बुढ़ी सब रोचे स्वास्थ्य अवस्था कौन हम से कथा के चिंता करना ध्यान भी मत रखा पड़ो तो चल जेमती अलिया आवर्जना घर आगे करमती निज हाथ में सफा कर दि चल लग कि विचित्र लोक अंकल आपण कौन जानते आपण अलिया तमे पकेब से कौन अलिया को सफा करेंगे बस्ती रोचे कौन कौन इज्जत मान महत ना तर मान सम्मान अच्छी से मूमती भावे बहुत भल लोक मोरी भाई भी पूरा तमें आम विरुद्ध जेते जहा कहिले भी आमे केमितिया मनीष एमाने समस्ते आमको बहुत भल भाव जानी चलो पटापट सब काम लगि जाओ आम पाखे टाइम नहीं आदि सफा न कर तो ताले निजो पे अन्य जगह देखि नियो एमएल सार चाहूँ कि बस्ती पूरा परिष्कार रो आ तुम्हें मैंने ही आखि सामने सब सफा कर सत्य तू ये कौन कर सीनियर सिटीजन से गोटे शिक्षित लोक हाथ में ए बयस झाड़ू ना ना मु देखी पारे बहुत आखि खराब देखा अच्छा अंकल आपण घर आप पुओ बहु झील कि स्त्री से कई ना दौना सी झाड़ू करदे आपण को एमती अवस्था मुझे बिलकुल भी देखिपर ना एबे देखो, आम तितली मैडम को हाथ को झाड़ूटा आसला एबे देखियो तुमने केमती शीघ्र शीघ्र सब काम ठीक ठाक से हो अरे एक्सपीरियंस होल्डर ना कौल वृत्ति झाड़ू पछा आम तितली भाजकर कर दियो कर दियो हो कर दियो अरे देखो तो देखो तो आमे केते भाग्यवान आज आम आम बस्ती स्वयं एमएलए बाबू दर्शन पाउचे अच्छा आगुरु केमएलए बाबू को देखी थे ना ना भी एमएलए बाबू को बहुत दिन तले देखी थी से कथा कौन कि आम बस्ती वाला दुख कष्ट ना ना से बोधे एमएलए बाबू एत आस कौन एमएलए बाबू मु ठीक कहली ना देखु कौन टिके अलिया आवर्जना है कि नहीं एमएलए बाबू सीधा आसिक हाजिर हो गले आगुरी पछे बड़ बड़ असुविधा समय न आसतु किंतु ए समय रे छाड़ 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 जहाँ हैला हैला किंतु अपरिष्कार आम एमएलए बाबू को चुंबक परी टाणी आनला
संपर्क पर आपणकर जन्म जन्मर कचरा और कचरा लोक मो माँ कहला जो भी कम कर निष्ठार सह कर सी घर झाड़ू कम हो कि आउ कौन कम हो अलिया मन करना किसी भी इज्जत महत ना पूरा गालुआ भलिबा इमानकु जेते तमे साइड करिबो ये तमन पाखकु सेते आसीबे सेथि पई इमानकु काढिबा कहले सेमानक भलिया हबकु पडिबो माने सेमानकर लेबुल कु जाई के चिंता करिबाकु पडिबो से कथा कोन की ए सब अलिया को गोटे जगह रे गद्दे के रखिबा दरकार नहले एगुडा सब उड़ी जिवो हे हिमेले बापू उपरे सतरे बोधे अळिया उड़ी गला ना कोनो देत हिमेले बापू आपण तो पूरा कचरा पेटी बनी गले ठीक जेंती रास्ता कडर डस्टबिन देत तितले ए कोन कल्लू कहिलु हिमेले बापू को पड़े तो एते बड़ लोक तितली तो मुंडरे ना जम्मा बुद्धि सुधि नाई छे अच्छा मते लागो छे एबे तो मन सब देखि के सिखि जाई थिबो अड़िया को केमिति झाड़ू मारा जाए सेवा तू तो बहु ने रे तू तो मो पु सब समय सब परिस्थिति तू मो पु भाया आशा भाई धरिक मो संगे ढाई छु कौन है अंजलि दीदी तुम्हें कांदु कहीं ओहो इंटरव्यू हेलानी बोली एत कांद दीदी किसी कथा ना आम पी का ट्राए करवा नाई दीदी कथाटा से नुह से नुह मान सत कथा कौन जान अंजलि कंप्लेन लिखे बसंत तुम्हें जाओ मुझे कंप्लेन रखी दूसरी मैडम मोर जहाँ मन हो मैडम कांदुंट माने निश्चित तो चंदन पट्टनायक सारे गोटे अभोग धरी अच्छा मैडम
ତମର ଯେତେବେଳେ ଯାହା ବି ଘଟୁଛି ସବୁ କ'ଣ ଏମ୍ଏଲ୍ଏ ଚନ୍ଦନ ପଟ୍ଟନାୟକ ସାର୍ କରୁଛନ୍ତି? କାଲି ବସ୍ରେ ତୁମର ପର୍ସଟି ଚୋରି ହେଇଯିବ, ତାହା ଚନ୍ଦନ ପଟ୍ଟନାୟକ ସାର୍ କରିଛନ୍ତି ଭାବି ତୁମେ ଗୋଟେ ଫେର ଧରି ପଳେଇ ଆସିବ। ତାପରେ ମନ୍ଦିରରେ ତୁମର ଚପଲ ଚୋରି ହେଇଯିବ, ସେଇଟା ବି ଏମ୍ଏଲ୍ଏ ଚନ୍ଦନ ପଟ୍ଟନାୟକ ସାର୍ କରିଛନ୍ତି କହି ପୁଣି ଗୋଟେ ଅଭିଯୋଗ ଧରି ପଳେଇ ଆସିବ, ନୁହେଁ କି ସାର୍? କିନ୍ତୁ ଏସବୁ ଏମ୍ଏଲ୍ଏ ଚନ୍ଦନ ପଟ୍ଟନାୟକ ହିଁ କରିଛି। ସାରା କେତେ ଥର କହିଛି, ପୁଣି ଥରେ ମଧ୍ୟ ତମେ କହି ରଖୁଛି, କୌଣସି ଆଇ ୱିଟନେସ୍ ଅଛନ୍ତି? ତିତ୍ଲି, ଚାରିଠୁ ମୁଁ ଏଠି ବସି ନିଜର ବେଜିତ କରେଇ ପାରିବିନି ଚାଲିଠୁ। ଆଚ୍ଛା ମ୍ୟାଡ଼ାମ, ମୋତେ ଲାଗୁଛି ଏଇ ମ୍ୟାଡ଼ାମ ଆପଣଙ୍କଠାରୁ ଆହୁରି ଇଣ୍ଟେଲିଜେଣ୍ଟ ଅଛନ୍ତି। ଗୋଟେ କାମ କରନ୍ତୁ, ଆଇଏଏସ୍ ଏକ୍ଜାମରେ ଧୋନି ବସେଇ ଦିଅନ୍ତୁ, କିଏ କହିପାରିବ? ଇଏ ବି ତୁମ ପରିବାରରେ ଜଣେ କଲେକ୍ଟର ହିଁ ବାହାରିଯିବେ। କେତେ ଟଙ୍କା ନେଲେ ଆପଣ ଏମ୍ଏଲ୍ଏ ଚନ୍ଦନ ପଟ୍ଟନାୟକ ନାଁରେ କେସ୍ ରେଜିଷ୍ଟର କରିବେ? 5,000, 10,000, 20,000 ନା 40,000, କେତେ ଦରକାର କୁହନ୍ତୁ, ମୁଁ ଦେବାକୁ ରାଜି ଅଛି। ମ୍ୟାଡ଼ାମ, ଏଇସବୁ କଥା ଏଠି ଠିକ୍ ନୁହେଁ। ଗୋଟେ କାମ କରନ୍ତୁ, ବାହାରେ ଗୋଟେ ଚା ଦୋକାନ ଅଛି, ଆପଣ ସେଠି ଅପେକ୍ଷା କରିଥାନ୍ତୁ, ମୁଁ ଆସୁଛି। ହଁ ଯାଆନ୍ତୁ। କନେଷ୍ଟବଲ ଶୁଣ, ମୋର ବାହାରେ ଟିକେ ମେଡିସିନ କିଣିବାର ଅଛି, ମୁଁ ଆସୁଛି। ଯା ହଉ, ଏତେ ଦିନ ପରେ ଗୋଟାଏ ବୁଦ୍ଧିମାନର କାମ କରିବ ବୋଲି ଚିନ୍ତା କରିଛ। ଆରେ ଏ କଥା ଯଦି ଆଗରୁ କରିଥାନ୍ତ ନା, ମୋତେ ଏ ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ିଥାନ୍ତା, ନା ତୁମ ପରିବାରକୁ ବି ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ିଥାନ୍ତା। କଥା କ'ଣ କି, ମୁଁ ବହୁତ ସଚଳ, ଆଉ ଯେଉଁ କେସ୍ ହେଇଥିଲେ ବିନା କାରଣରେ ମୁଁ ତାକୁ ସମାଧାନ କରିପାରିଥାନ୍ତି। ତୁମେ ତ ଜାଣିଛ ଏଇଟା ହେଉଛି ଏମ୍ଏଲ୍ ସାର୍ଙ୍କ କେସ୍, କେଉଁ ଭଳିଆ ଲୋକ ତୁମେ ଜାଣିଛ। ଆଉ ଯେଉଁ କେସ୍ଟା ହେଇଥିଲେ ସେଇଟା ମୋତେ ପ୍ରୋବ୍ଲେମ୍ ପଡ଼ିନଥାନ୍ତା, କାରଣ ଆଇ ୱିଟନେସ୍ ପାଇଯାଇଥାନ୍ତି। ବିନା ଆଇ ୱିଟନେସ୍ରେ ମୁଁ କ'ଣ ବା କରିପାରିବି, ମୋତେ ଆଇ ୱିଟନେସ୍ କିଣିବାକୁ ପଡ଼ିବ, ଏମ୍ଏଲ୍ ସାର୍ଙ୍କ ବିରୁଦ୍ଧରେ ମୋତେ ତାଙ୍କୁ ଟ୍ରେନିଂ ଦେବାକୁ ପଡ଼ିବ। ଆଚ୍ଛା ତୁମେ ତ ଜାଣିଛ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଉପର ସ୍ତରରୁ ତଳ ସ୍ତର ପର୍ଯ୍ୟନ୍ତ ଯେତେ ଅଫିସର ଅଛନ୍ତି ସମସ୍ତଙ୍କୁ କିଛି ମନ ଭରି ଖୁଆଇବାକୁ ପଡ଼ିବ, ତାଙ୍କ ମନ ଖୁସି ହେବା ଦରକାର ନା। ହଁ, ଏଇଟା ଗୋଟେ ଛୋଟକାଟି କେସ୍ ନୁହଁ, ହାଇ ପ୍ରୋଫାଇଲ୍ କେସ୍, ଏଇଟା ସହଜରେ ସମାଧାନ ହୋଇପାରିବନି। ସତ କହୁଛି, ମୋ ହାତରେ ଗୋଟିଏ ବି ପଇସା ରହିବନି। ପଛାଡ଼, କିଛି ପଇସା ଆଣିଛ ପରା, ଦିଅ। ସାର୍, ମୋ ପାଖରେ ଏବେ 20,000 ଟଙ୍କା ଅଛି। ଆଚ୍ଛା ହଉ ଠିକ୍ ଅଛି, ସେ 20,000 ନେଇ ଆଜି କାମ ତୁଲେଇ ଦେବା, ଆଉ 2 ଦିନ ପରେ 10,000 ଦେବ, ତାପରେ ଯାଇ କେସ୍ ଆଗକୁ ବଢ଼ିବ। ମୁଁ CID ଅଫିସର ସାମନ୍ତ, ଲାଞ୍ଚ ନେବା ଅଭିଯୋଗରେ ମୁଁ ତୁମକୁ ଆରେଷ୍ଟ କରୁଛି। ସାର୍, ଆକ୍ଚୁଆଲି ମୋର କିଛି ଦୋଷ ନାହିଁ ସାର୍, ସବୁ ସବୁ ଦୋଷ ଏଇ ଝିଅର, ଏଇ ଝିଅ ପ୍ଲାନ୍ କରି ମୋତେ ଫସେଇ ଦେବା ପାଇଁ ଚେଷ୍ଟା କରୁଛି। ସାର୍, ଅନେକ ଦିନ ଧରି ଏମ୍ଏଲ୍ଏ ସାର୍ଙ୍କ ପଛରେ ଏଇ ଝିଅଟି ପଡ଼ିଛି ତାଙ୍କୁ ବଦନାମ କରିବା ପାଇଁ, ମୁଁ ରଖିଲି ବୋଲି ମିଛ କେସ୍ରେ ମୋତେ ଫସେଇ ଇଏ ବଦନାମ କରିବାକୁ ଚେଷ୍ଟା କରୁଛି।
ତାହେଲେ ତୋ ହାତରେ ଏଇଟା କ'ଣ? ଏଇଟା ମୋ ପଇସା ସାର୍। ଏ ଝିଅ ମୋତେ ବ୍ଲାକମେଲିଂ କରୁଛି ବୋଲି ମୁଁ ତାକୁ ଦେବାକୁ ଆଣିଛି ସାର्। ଏ ଝିଅକୁ ଯଦି ମୁଁ ଏ ପଇସାଟା ନଦେବି ତାହେଲେ ଏ ଝିଅଟି ମୋତେ ମିଛ କେସରେ ଫସେଇଦେବ, ମୋତେ ଜେଲକୁ ପଠେଇଦେବ ସାର्। ମୋବାଇଲ ବାହାର କରି ୟାର ଭିଡ଼ିଓ ବନାଅ, ଦେଖା ଏନ୍ ବଲବ। ଜାଣିଛ ଏ ପଇସା କେଉଁଠୁ ଆସିଛି? ଏଇସବୁ କାମ କରିବା ପାଇଁ ତମେ ପୋଲିସ ଫୋର୍ସ ଜଏନ୍ କରିଥିଲ? ମ୍ୟାଡ଼ାମ, ଏ ସବୁ ନୋଟ୍ର ନମ୍ବର ମ୍ୟାଚ୍ କରୁଛି। ଥ୍ୟାଙ୍କ ୟୁ ତିତିଲି, ତମେ ଆଜି ବହୁତ ବଡ଼ କାମ କରିଛ। ଆଉ ସରି କହିବେ କି ଆମ ଡିପାର୍ଟମେଣ୍ଟର କିଛି ପୋଲିସ ଅଫିସରମାନଙ୍କ ପାଇଁ ତମ ଭଳି ଜଣେ IAS ଅଫିସର ପ୍ରୋବ୍ଲେମ୍ ଫେସ୍ କଲେ। ତମର ବହୁତ ସାହସ ଅଛି ତିତିଲି, ତମ ପ୍ରେଜେନ୍ସ ଅଫ୍ ମାଇଣ୍ଡକୁ ମାନିବାକୁ ପଡ଼ିବ। ଆଇ ଏମ୍ ସରି, ଆକ୍ଚୁଆଲି ବହୁତ ସାରା କାମ ପେଣ୍ଡିଂ ପଡ଼ିଛି, ସୋ ମୁଁ ଟିକେ ବ୍ୟସ୍ତ ଥିଲି। ଏବେ କୁହନ୍ତୁ, ମୁଁ ଆପଣମାନଙ୍କର କିଏ ହେଲ୍ପ କରିପାରେ? ସାମନ୍ତ, ତିତ୍ଲି, ତମେ ୟାଙ୍କ ସହିତ ଯାଅ, ଇଏ ତମକୁ ସବୁ ଡିଟେଲ୍ସରେ ବୁଝେଇ ଦେବେ। କ'ଣ କେମିତି ଜାଲ ବିଛେଇ ଆମେ ସେ ପୋଲିସ ଅଧିକାରୀକୁ ଧରିପାରିବା ସେ ବିଷୟରେ ତାଙ୍କ ସହିତ ଭଲସେ କଥା ହେଇଯାଅ। ହେଲେ ତମେ ଆଉ ମଝିରେ ଏସବୁରୁ ପଛଘୁଞ୍ଚା ଦେବନି ତ? କରପ୍ସନ୍ ଆଉ କରପ୍ଟ ଲୋକଙ୍କୁ ଏ ସିଷ୍ଟମରୁ ହଟେଇବା ପାଇଁ ହିଁ ମୁଁ IAS ହେବାର ସ୍ୱପ୍ନ ଦେଖିଛି। ଆଉ ମୁଁ ଆଜି ଯାହା କରିବାକୁ ଚାହୁଁଛି ମୁଁ ତାକୁ ଭାବିନେବି ଯେ ଏଇଟା ହେଉଛି ମୋ IAS ଟ୍ରେନିଂର ଗୋଟେ ପାର୍ଟ, ଆଉ ୟାକୁ ମୁଁ ଜୀ ଜାନର ସହିତ ସଫଳ କରିବାକୁ ଚେଷ୍ଟା କରିବି। ତିତ୍ଲିଙ୍କୁ ଭିତରକୁ ନେଇ ସବୁ କଥା ବୁଝେଇ ଦିଅ। ମ୍ୟାଡ଼ାମ, ମୋର ଭୁଲ ହେଇଛି ମ୍ୟାଡ଼ାମ, PJC ମ୍ୟାଡ଼ାମ ମୋତେ କ୍ଷମା କରିଦିଅନ୍ତୁ। ମୋତେ କ୍ଷମା କରିଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ମ୍ୟାଡ଼ାମ, ମୁଁ ଆପଣଙ୍କ ଗୋଡ଼ ଧରୁଛି। ଥ୍ୟାଙ୍କସ୍ ମ୍ୟାଡ଼ାମ, ଆଜି ସତରେ ଆପଣ ଆମକୁ ଗୋଟେ ବହୁତ ବଡ଼ ହେଲ୍ପ କଲେ। ଆରେ ନାଇଁ ନାଇଁ, ଏଇଟା ତ ଆମ କାମ। ଆଚ୍ଛା ତିତ୍ଲି, ତମର ଯଦି ଇନ୍ ଫ୍ୟୁଚର୍ କିଛି ବି ହେଲ୍ପ ଦରକାର ପଡ଼େ ତାହେଲେ ତମେ ମୋତେ ନିର୍ଦ୍ୱନ୍ଦରେ ଜଣେଇବ। ମ୍ୟାଡ଼ାମ, ମୋର ଆପଣଙ୍କଠୁ ଗୋଟେ ହେଲ୍ପ ଦରକାର ଥିଲା।
କିନ୍ତୁ ମୁଁ ଜାଣିନି ଆପଣ ସେ କେସ୍ରେ ମୋତେ କେତେ ଦୂର ହେଲ୍ପ କରିପାରିବେ। କେଉଁ କେସ୍? ମ୍ୟାଡ଼ାମ, ଏଠାକାର MLA ଚନ୍ଦନ ପଟ୍ଟନାୟକ ସେ ମୋ ଘରକୁ କବ୍ଜା କରିକି ବସିଛି ଆଉ ମୋ ପରିବାରକୁ ବହୁତ ହଇରାଣ କରୁଛି। ଦେଖୁଥିଲି ଏସବୁ ମ୍ୟାଟରରେ ମୁଁ ତୁମକୁ କିଛି ବି ହେଲ୍ପ କରିପାରିବିନି, କାରଣ ଏ କେସ୍ ପଇସା ଆଉ ପ୍ରପର୍ଟିକୁ ନେଇକି। ବରଂ ତମେ ଏଥିପାଇଁ ଗୋଟେ ଭଲ ଲୟର୍ ପାଖକୁ ଯାଅ, ତାଙ୍କ ସହିତ କଥା ହୁଅ, ସିଏ ତୁମକୁ ଏଥିପାଇଁ କିଛି ସଜେସନ୍ ଦେଇପାରିବେ। ରୁହ ଟିକେ ତିତ୍ଲି, ତୁମକୁ ମୁଁ ଗୋଟେ ଭଲ ଓକିଲଙ୍କ ନମ୍ବର ଦେଉଛି। ଆକ୍ଚୁଆଲି ସିଏ ମୋ ସାଙ୍ଗ, ତୁମକୁ ହୁଏତ ସେ ଏ କେସ୍ରେ କିଛି ହେଲ୍ପ କରିପାରିବେ। ଆଉ ସବୁଠୁ ବଡ଼ କଥା, ସିଏ ଏ କେସ୍ ପାଇଁ ତୁମଠୁ କିଛି ବି ପଇସା ଚାର୍ଜ କରିବେନି। ମୁଁ ତୁମକୁ ତାଙ୍କ ନମ୍ବରଟା ସେୟାର କରିଦେଇଛି। ମ୍ୟାଡ଼ାମ, ସେ ଚନ୍ଦନ ପଟ୍ଟନାୟକ ଏତେ ସାରା ଅନ୍ୟାୟ ଅନୀତି କରିକି ବାହାରେ ବିନା ଡରରେ ଘୁରି ବୁଲୁଛି, ସତରେ କ'ଣ ତା ପାଇଁ କିଛି ବି ପନିସମେଣ୍ଟ ନାହିଁ? ମ୍ୟାଡ଼ାମ, ଏମିତି ହେଲେ ତ ତା ସାହସ ଆହୁରି ଦିନକୁ ଦିନ ବଢ଼ି ଚାଲିବ। ଦୀ ଆଉ ତାଙ୍କ ପରି ଝିଅମାନେ ତ ଡରରେ ଘରୁ ବାହାରିବେନି, ଘରେ ଲୁଚିକି ବସିବେ। କିନ୍ତୁ ତିତ୍ଲି, ତମେ ଏମଏଲଙ୍କ ବିରୁଦ୍ଧରେ FIR ଲେଖିକି ବି କିଛି ଲାଭ ହେବନି। ଏଠି ଏମିତି ହିଁ ହୁଏ, ଯଦି ଅନ୍ୟ କିଛି ଉପାୟ ଅଛି ତାହେଲେ ମୋତେ କୁହ। ମ୍ୟାଡ଼ାମ, ଆପଣ କିଛି ବାହାନା କରିକି ସେ ଚନ୍ଦନକୁ ଏବେ ବସ୍ତିକୁ ଡାକିପାରିବେ? କ'ଣ ହେଉଛି ଆଙ୍କର?